ମୋତେ ଲାଜ ଲାଗୁଛି। ମିଛି ମିଛି ଲାଜ ତମକୁ କିଏ ଶିଖେଇଲା? ତମେ ନା ବହୁତ ଦୁଷ୍ଟ। ଏ ବର୍ଷା ଏ ଦୁଷ୍ଟାମି ତ ମୁଁ ତମଠାରୁ ଶିଖିଛି। ବାଦଲ ହଁ ବର୍ଷା, ତମେ ପରେ ବାଦଲ ଛାତ୍ର ପହିଲି ଆଷାଢର ପ୍ରଥମ ବର୍ଷା। ଆଉ ତମେ ଯଦି ଆକାଶରେ ବାଦଲ ଥାନ୍ତା ତାହେଲେ ବର୍ଷା ବି ନଥାନ୍ତା। ହଁ ବର୍ଷା, ଆମେ ପରା ନୂଆ କରି ପ୍ରେମ ଦିନରେ ପାଦ ଦେଇଛେ। ତମେ ପରା ମୋ ପ୍ରଥମ ପ୍ରେମ, ଆଉ ତମକୁ ନେଇ ଲେଖିବି ମୋ ପ୍ରେମ କବିତା। ଆଉ ସେ କବିତାର ଲାଲ ଟୁକଟୁକ ଛାପ କୋଉ ସାଜି ମେକ ଛାପରେ ବସି କନ୍ୟା ହିଁ ତମ ଘରକୁ ଆସିବି। କଣ ହେଲା ବାଦଲ? ମୋତେ ବହୁତ ଡର ଲାଗୁଛି, କାହିଁକି ନା ତମେ ମୋତେ ଠକି ଦେବନି ତ? ବାପାଙ୍କ ନଥିବା ମୁଁ ଗୋଟାଏ ପରିବା ଘର ଅଛି। ରାଜାଙ୍କୁ ନେଇ ସଂସାର କରିବାର ସ୍ୱପ୍ନ ଦେଖୁଛି। ସେ ସ୍ୱପ୍ନ ମୋର ସ୍ୱପ୍ନ ରହିଯିବନି ତ? ଏ ବାଦଲ, ସେଥିପାଇଁ ମୁଁ ତମକୁ କହୁଛି, ତମେ ମୋତେ ସବୁଦିନ ପାଇଁ ଭୁଲି ଯାଅ। ଭଲ ପାଇବାର ମାନେ କଣ ଭୁଲିଯିବା? ଏ ବର୍ଷା, ତମକୁ ମୁଁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ମରିଯିବି ବର୍ଷା, ମୁଁ ମରିଯିବି। ବାଦଲ! ମୁଁ ତତେ କରିଛି